ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ ଏବଂ ସେହି କୃଷି ପ୍ରଧାନ ଦେଶ ମଧ୍ୟରେ ରହିଛି ଆମର ରାଜ୍ୟ ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟରେ ରହିଛି ଆମର ଏଇ କୋରାପୁଟ ଜିଲ୍ଲା। ଆମେ ଦେଖିବା ସେଇ କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନଙ୍କର ଧାନ ଚାଷ। ହ୍ୟାଲୋ ଗାଇସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି କୋରାପୁଟ ଜିଲ୍ଲା ଆଦିବାସୀମାନଙ୍କର ଧାନ ଚାଷ। ଚାଷ ଜମିରେ ଧାନ ତଳି ପକାଉଛନ୍ତି। 25-30 ଦିନ ମଧ୍ୟରେ ଧାନ ଚାରା ହେଇଗଲା। ଏହି ଧାନ ଚାରାକୁ ଜମିରେ ହଳ କରି ସେଠି ଲଗେଇବେ। ଆପଣମାନେ ଦେଖିପାରୁଛନ୍ତି, ଏହିପରି ଭାବରେ ଚାଷ ଜମିରେ ହଳ କରି ସେଠି ଧାନ ଲଗାନ୍ତି। ତ ପ୍ରଥମେ ହଳ ସାହାଯ୍ୟରେ ଚାଷ ଜମିକୁ ତଷିବାକୁ ପଡ଼ିଥାଏ। ତିନି ଚାରି ଥର ହଳ କଲା ପରେ ଜମିଟା କାଦୁଅ ହେଇଯିବ। କାଦୁଅ ହେଲା ପରେ ଜମି ଉପରେ ଏମିତି ପଟା ମରାଯିବ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା କୋରାପୁଟିଆ ଭାଷାରେ ପଟା ମାରିବାର ଦୃଶ୍ୟ। ପଟା ମାରିବା ଦ୍ୱାରା ଜମିଟା ପ୍ଲେନ୍ ହେଇଥାଏ ଏବଂ ଏହିସବୁ କାମ ସରିଲା ପରେ ଧାନ ରୁଆ ଷ୍ଟାର୍ଟ ହୁଏ। ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ଆଦିବାସୀ ଭାଷାରେ ଧାନ ରୋପା। ଏହିପରି ଭାବରେ ସ୍ତ୍ରୀ କିମ୍ବା ପୁରୁଷମାନେ ଚାଷ ଜମିରେ ଆସିକି ସେଠି ଧାନ ରୁଆ କାର୍ଯ୍ୟ କରନ୍ତି ଏବଂ ପାଣି ନ ତିନ୍ତିବା ପାଇଁ ତାଙ୍କ ଉପରେ ପ୍ଲାଷ୍ଟିକ୍ ଜରି ଗୋଡ଼େଇଥାନ୍ତି। କିନ୍ତୁ ପୂର୍ବ କାଳରେ ସେସବୁ ନଥିଲା। ଛାତିଡ଼ି ଏବଂ ତାରଲା ଥିଲା, ସେଇ ଜିନିଷରେ କାମ କରୁଥିଲେ। ଧାନ ରୁଆ ହେଇସାରିଲା। ଧାନ ରୁଆ ସାରିକି 2 ମାସ ହେଇଗଲାଣି। ସବୁଆଡ଼େ ପୁରା ଧାନ ହିଁ ଧାନ। ଆଉ ଅନେକ ଦୃଶ୍ୟ ଆପଣମାନଙ୍କୁ ଦେଖିବାର ଅଛି। ଧାନ କଟା, ଧାନ ମଡ଼ା, ଅନେକ ଦୃଶ୍ୟ ଆପଣମାନଙ୍କୁ ଦେଖିବାର ଅଛି। ଆପଣମାନେ ନେକ୍ସଟ ଭିଡ଼ିଓରେ ସେଇ ସବୁ ଦୃଶ୍ୟ ଦେଖିବାକୁ ପାଇବେ।